କେତେ କେତେ ପଇସା ନେଇଛ ଆଜ୍ଞା କେତେ ପଇସା ନେଇଛ କହୁନ ଆପଣ ଫଟୋ ବି ସେୟାର କରିଛନ୍ତି ଆପଣ ଫଟୋ ବି ସେୟାର କରିଛନ୍ତି ଆପଣ ଫଟୋ ବି ସେୟାର କରିଛନ୍ତି ମୋର ଏଇଟା ବି ଦେଖନ୍ତୁ ସେଇଟା ସେଇଟା ଆଜ୍ଞା ଆପଣ ଟିକେ ଆପଣ ଟିକେ ଚେକ୍ କରିପାରେ କିଏ କରିଦେଇଥାଇପାରେ ଓ କିଏ କରିଦେଇଥାଇପାରେ ଓହୋ ଆଚ୍ଛା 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 ଗଣେଶ ବାବୁ ଆପଣଙ୍କର ଆଉ କିଏ କରିଦେଲା ପୁଣି ପ୍ରଭୁଙ୍କ ରାମାୟଣକୁ ଆଉ କିଏ ସେୟାର କରିଦେଲା ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ଆଉ କିଏ ସେୟାର କରିଦେଲା ଆପଣ ଭୁଲିଆ କନଫ୍ୟୁଜନ ଆପଣ ଜାଣିପାରିଲେନି କହିଦେଲେ ଦରକାର ଆପଣ ନା ନା ଆପଣ ଜାଣିବା ଦରକାର ମୁଁ ଯଦି ଜଗନ୍ନାଥଙ୍କ ଫଟୋଟା ସେୟାର କରିଦେଇକି କୌଣସି ପାପ କରିନଥିଲି କିନ୍ତୁ ଆଚ୍ଛା କିନ୍ତୁ ନା ଯେଉଁମାନେ ଯାଉଛନ୍ତି ସେମାନେ ପାପ କରିଦେଲେ ପ୍ରଥମେ ଦୁଇ ମିନିଟ ନିଶ୍ଚିତ ପାପ ଜଗନ୍ନାଥ କୋରୋନା ସମୟରେ ଜଗନ୍ନାଥ କୋଉଠି ଥିଲେ ଆଚ୍ଛା ଅକ୍ସିଜେନ ଅଭାବରେ ଯେତେବେଳେ ଲୋକ ମରିଗଲେ ଉତ୍ତରପ୍ରଦେଶରେ ସେତେବେଳେ ରାମଚନ୍ଦ୍ର କୋଉଠି ଥିଲେ ଓ ଏଇଟା ଆପଣ ଡିସାଇଡ କରିବେ କିଏ କୋଉଠି ଥିଲେ ଆପଣ ଡିସାଇଡ କରିବେ ଆପଣ ଡିସାଇଡ କରିବେ ଆପଣ ଆପଣ ଅନ୍ୟ ଧର୍ମକୁ ନେଇକି ପ୍ରଶ୍ନ କରିପାରିବେନି ବିକଜ ଇଏ ହିନ୍ଦୁମାନେ ସହନଶୀଳତା ଅଛି ବୋଲି ସହିଷ୍ଣୁ ବୋଲି ଆପଣ ଯାହା ପାରି ତାହା କହିବେ ସ୍ୱାମୀଜୀ ସ୍ୱାମୀଜୀ ରିଆକ୍ଟ କରନ୍ତୁ ସ୍ୱାମୀଜୀ ରିଆକ୍ଟ କରନ୍ତୁ ସ୍ୱାମୀଜୀ ରିଆକ୍ଟ କରନ୍ତୁ ସ୍ୱାମୀଜୀ ଅଧିକାରୀ ନୁହନ୍ତି କିଏ ମରିବ କିଏ ବଞ୍ଚିବ ଏମାନଙ୍କର ଅଧିକାର ନାହିଁ ଚାରିଟା ଦୁଃଖ ସଂସାର ଅଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମାନେ ବୃଦ୍ଧତ୍ୱକୁ ରୋକି ଦେଇପାରିବେ ଏମାନେ ରୋଗକୁ ରୋକି ଦେଇପାରିବେ ଏମାନେ ଜନ୍ମ ମୃତ୍ୟୁର କିଏ ନିଅନ୍ତା କିଏ ଜନ୍ମ ମୃତ୍ୟୁ ନିଅନ୍ତା ଏମାନେ ନୁହନ୍ତି ଜନ୍ମର ଏଇଠି ଆମେ ଈଶ୍ୱରକୁ ମାନିବା ପାଇଁ ବାଧ୍ୟ ଜନ୍ମ ବି ଏମାନଙ୍କ ଅଧିକାର ନାହିଁ ମୃତ୍ୟୁ ବି ଏମାନଙ୍କର ଅଧିକାର ନାହିଁ ଆଉ ବୁଢା ହେବା ବି ଏମାନଙ୍କ ଅଧିକାର ନାହିଁ ରକେଟ କୁ ଗଲା ବେଳକୁ ପୂଜା କରିକି ଯାଉଛନ୍ତି ଅଶୋକ ମହାପାତ୍ରଙ୍କ ଭଳି ଡକ୍ଟର କହୁଛନ୍ତି କେତେବେଳେ ସଂହାର କରିବେ କେତେବେଳେ ଉତ୍ପତ୍ତି କରିବେ ଏଟା ତାଙ୍କ ହାତରେ ଆମେ ଈଶ୍ୱରଙ୍କୁ ଏଟା ବିଶ୍ୱାସ କରୁ ଯଦି କରୋନା ମହାମାରୀ ଆସିଲା ଯଦି ପ୍ରୟାସ ବି ଯୋଉଟା ବଞ୍ଚିବା ପାଇଁ ସେଟା ବି ଐଶ୍ୱରୀୟ ବିଶ୍ୱାସ ଏବଂ ଆଜି କରୋନା ବନ୍ଦ ହେଇଛି ସେଟା କୃପା ରହିଛି ଏବଂ ମଣିଷ କୃତ ନୁହେଁ ଇଏ ଯୋଉଟା ମଣିଷ କୃତ ନୁହେଁ ଈଶ୍ୱରଙ୍କର କୃପା ଆଉ ଗଣେଶ ବାବୁ ଆପଣ ଅନ୍ୟ ଧର୍ମକୁ ତ ନେଇ ପ୍ରଶ୍ନ ଉଠାଉନାହାନ୍ତି ଖାଲି ଆମ ହିନ୍ଦୁ ଧର୍ମର ଦେବାଦେବୀ ଆପଣଙ୍କୁ ଦେଖାଯାଉଛନ୍ତି ଆଉ କୋଉ ଧର୍ମକୁ ନେଇକି ଉଠାଉନାହାନ୍ତି ଆପଣଙ୍କର ସାହସ ନାହିଁ ସସାହସ ନାହିଁ ନା ନେଇକି କୁହନ୍ତୁ ଅନ୍ୟ ଧର୍ମର ଦେବାଦେବୀଙ୍କ ନା ନେଇ କୁହନ୍ତୁ ଅନ୍ୟ ଧର୍ମ କଥା କୁହନ୍ତୁ କେତେ ସସାହସ ଅଛି ମୁଁ ଦେଖିବି କୁହନ୍ତୁ ଆପଣ କୁହନ୍ତୁ ଆମେ ସାମର୍ଥ୍ୟଶାଳୀ ହେଲେ ବି ଆମେ ଆମେ କ୍ଷମା ଦେଇ ଶିଖିଛୁ ଆମେ ଆପଣ ଖାଲି ଧମକ ଦେଇ ଜାଣିଛନ୍ତି ତମେ ନା ଆପଣ ବେକ କଟିବା କଥା ଆପଣ ଏ ବୟସରେ କହିବା ଶୋଭା ପାଉନି ବେକ ବେକ କଟିବା କଥା ଏ ବୟସରେ କହିବା ଆପଣ ତେଣୁ ଗ୍ରହଣରେ ଖାଦ୍ୟ ଖାଉଛ